କବିସୂର୍ଯ୍ୟନଗର ବ୍ଲକ କନିଆରୀ ପଞ୍ଚାୟତରେ ଆଧ୍ୟାତ୍ମିକ ପରିବେଶରେ ମା ଦକ୍ଷିଣକାଳୀ, ଶ୍ରୀ ରାଧାକୃଷ୍ଣ, ଶ୍ରୀ ରାମଦୂତ, ସଙ୍କଟମୋଚନ ବୀର ହନୁମାନଙ୍କ ବିଗ୍ରହ ଓ ପ୍ରସାଦ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ସକାଳ ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଳିତ ବୈଶାଖ ଶୁକ୍ଲ ସପ୍ତମୀଠାରୁ ବୈଶାଖ ଶୁକ୍ଲ ଦଶମୀ ପର୍ଯ୍ୟନ୍ତ ପ୍ରାୟ 4 ଦିନ ଧରି ମନ୍ଦିର ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଗ୍ରାମର ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। କନିଆରୀ ଗ୍ରାମବୃନ୍ଦଙ୍କ ମିଳିତ ଉଦ୍ୟମରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଥିବା ବେଳେ ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ। ପଣ୍ଡିତ ଶ୍ରୀ ଭବାନୀ ଶଙ୍କର ତ୍ରିପାଠୀ ଓ ଶ୍ରୀ ରାମକୃଷ୍ଣ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଘୁଆ ନଦୀ କୂଳରେ ହୋମ ଓ ଯଜ୍ଞ ପୂଜାର୍ଚ୍ଚନା କାର୍ଯ୍ୟ କରାଯାଇ କଳସ ଯାତ୍ରା ଶୁଭାରମ୍ଭ ହୋଇଥିଲା। ଏଥିରେ କର୍ତ୍ତା ଦାୟିତ୍ୱରେ ସୁଶାନ୍ତ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୁଲତା ପ୍ରଧାନ, ଲକ୍ଷ୍ମଣ ସାହୁ ଓ ତାଙ୍କ ସ୍ତ୍ରୀ ସୁକେଶନୀ ସାହୁ, ଖୋଜେନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀ ସୁଲୋଚନା ବେହେରା, ରବୀନ୍ଦ୍ର ସାହୁ ଓ ତାଙ୍କ ସ୍ତ୍ରୀ ବୈଜୟନ୍ତୀ ସାହୁ, କେଳା ପ୍ରଧାନ ଓ ତାଙ୍କ ସ୍ତ୍ରୀ ସାବିତ୍ରୀ ପ୍ରଧାନ ଏବଂ ମୋଚିରାମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ଜମ୍ଭୁବତୀ ପ୍ରଧାନ ପ୍ରମୁଖ କର୍ତ୍ତା ଦାୟିତ୍ୱ ତୁଲାଇଛନ୍ତି। ଏହି କଳସ ଯାତ୍ରା ବେଳେ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ବନଯୋଗ, ନାମଯଜ୍ଞ ପ୍ରଭୃତି ଆରମ୍ଭ ହୋଇଥିଲା। ଏହି ଉତ୍ସବ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ କର୍ମାରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ଦେବତା ଧ୍ୟାନାଧିବାସ ଓ ଅଗ୍ନିସ୍ଥାପନ, ଦେବତାଙ୍କ ମହାସ୍ନାନ, ଶୟନ, ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିଷ୍ଠା, ସନ୍ଧ୍ୟାରେ ରତ୍ନମୁଦ ଓ ରାତ୍ରରେ ଜୀବନ୍ୟାସ ପ୍ରଭୃତି କାର୍ଯ୍ୟକ୍ରମ କରାଯିବା ନେଇ ସୂଚନା ରହିଛି। ଏହା ସହିତ ଦେବତାଙ୍କ ନଗର ପରିକ୍ରମା, ସିଂହାସନ ଆରୋହଣ, ଘୃତଯଜ୍ଞ, ପୁନାହୁତି ଓ ନାମଯଜ୍ଞ ସମାପନ କାର୍ଯ୍ୟକ୍ରମ ରହିଛି। ଶେଷରେ ଦଧିଭାଣ୍ଡ ଭଞ୍ଜନ ଓ ନଗର ପରିକ୍ରମା ଅନୁଷ୍ଠିତ ହେବା ନେଇ ସୂଚନା ପ୍ରଦାନ କରାଯାଇଛି। ମୋ ନାଁ ହେଲା ଚନ୍ଦନ କୁମାର ଦାସ। ଆମେ ଆସିଛୁ ଦିଗପହଣ୍ଡି ଗୁରୁକୃପା ପୂଜା ଅନୁଷ୍ଠାନ ପଣ୍ଡିତ ଶ୍ରୀ ଭବାନୀ ଶଙ୍କର ତ୍ରିପାଠୀଙ୍କ ଦିବ୍ୟ ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା କାର୍ଯ୍ୟଟି କରିବା ପାଇଁ ଯାଉଛୁ। ଆଜକୁ କନିଅରୀ ଗ୍ରାମରେ ଦୀର୍ଘ 4 ଦିନ ବ୍ୟାପୀ ଭଗବତୀ ଆଦ୍ୟାଶକ୍ତି ପ୍ରଳମ୍ବା ଜଗଧାତ୍ରୀ ମା ଦକ୍ଷିଣକାଳୀ, ସଙ୍କଟ ମୋଚନ ବୀର ହନୁମାନ ଏବଂ ଭଗବାନ ତ୍ରିପୀଠାଦି ରାଜରାଜେଶ୍ୱର ରାଧାକୃଷ୍ଣଙ୍କର ବୈଷ୍ଣବ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିର ପ୍ରଥମାହ୍ନିକରେ ବର୍ତ୍ତମାନ ଜଳଯାତ୍ରା କାର୍ଯ୍ୟକ୍ରମ ଆମର ସରିଯାଇଅଛି। ତାପରେ ଆମେ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ କରିବୁ। ଗ୍ରୀଷ୍ମର ଉତ୍ତାପ ବଢ଼ି ଚାଲିଛି, ତେଣୁକରି ଜଳଯାତ୍ରା କାର୍ଯ୍ୟକ୍ରମ ଆମର ଶୀଘ୍ର ସରିଯାଇଛି। ତାପରେ ଦୀକ୍ଷା ଗ୍ରହଣ ଏବଂ ବନଯାଗ କାର୍ଯ୍ୟକ୍ରମ ହୋଇସାରିଲା ପରେ ସନ୍ଧ୍ୟାରେ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦୀର୍ଘ 4 ଦିନର ପ୍ରତିଷ୍ଠାରେ ଆଜିର ପ୍ରଥମ କାର୍ଯ୍ୟର ସୂଚୀ ଆପଣଙ୍କୁ ଜଣାଇଲି। ଆସନ୍ତାକାଲି ରହିଛି ଆମର କର୍ମାରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର ଏବଂ ଅଗ୍ନିସ୍ଥାପନ ସହିତ ରତ୍ନମୁଦ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ପହରଦିନ ଯାହାକି ଆମର 6 ତାରିଖରେ ଆମେ କହିବା ଭଗବତୀ ଏବଂ ରାଧାକୃଷ୍ଣ ସଙ୍କଟମୋଚନଙ୍କର ମହାସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତା ପରଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପ୍ରତିଷ୍ଠା ରାତ୍ରରେ ଜୀବନ୍ୟାସ ହେବେ, ତାପରେ ପୂର୍ଣ୍ଣାହୁତି, ତା ପରଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦେଖନ୍ତୁ, ଗାଁର ତ ଯେକୌଣସି ଗ୍ରାମରେ ଯଦି ଯାତ୍ରା କିଛି ହେଉଛି, ତାହେଲେ ପ୍ରତିଷ୍ଠା ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମ ହୁଏ, ତାହେଲେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଉତ୍କଣ୍ଠା ସହିତ ଦର୍ଶନ କରିବା, ସ୍ପର୍ଶନ କରିବା ଏବଂ ପ୍ରସାଦ ପାଇବା, ଏଇଟା ତ ଭଗବାନଙ୍କର କୃପା ହିଁ ହୋଇଥାଏ। ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ଆମେ ଆସିଲୁ, ଦେଖିଲୁ ଦୀର୍ଘ ମା 700 800 ମା ମାନେ ଆସିଛନ୍ତି କଳସ ଯାତ୍ରାରେ ଏବଂ ପୁରୁଷମାନେ ମଧ୍ୟ ବହୁତ ଲୋକ ସମାଗମ ହୋଇଅଛି। ବହୁତ ସୁନ୍ଦର, ଭବ୍ୟ, ଦିବ୍ୟ ଲାଗୁଛି କାର୍ଯ୍ୟ। ମୋ ନାଁ ମଧୁସୂଦନ ସାହୁ। ଇଏ ହେଉଛି ଠାକୁରଙ୍କର ନିର୍ଦ୍ଦେଶ। ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗାଁରେ 3ଟି ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଇଛୁ। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆମ ଗ୍ରାମର କୋଣ ଅନୁକୋଣରେ। ସାରା ଭାରତର ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ରାଜ୍ୟରୁ ଶ୍ରମିକ, କର୍ମଜୀବୀ, ଚାକିରିଆ ସମସ୍ତେ ଆସି ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆକୁ ସଫଳ ରୂପାୟନ କରିବା ପାଇଁ ସମସ୍ତେ ଠାକୁରଙ୍କ ପାଖରେ ଆଶ୍ରିତ ହେଇକିରି ଏ କାମ କରିବା ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। ଆମର ଦୀର୍ଘ 5 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ପ୍ରତ୍ୟେକ ଦିନ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞର ବ୍ୟବସ୍ଥା କରୁଛୁ। ତା ସହ ଗୋଯଜ୍ଞ, ଜ୍ଞାନଯଜ୍ଞ ଏହାର ବ୍ୟବସ୍ଥା ବି କରୁଛୁ। ଆମର ପାଖ ପଡ଼ିଶୀ ଗ୍ରାମବାସୀ ବି ଆମକୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛନ୍ତି। ଏ ଆପଣଙ୍କ ଜରିଆରେ ଆମେ ସେମାନଙ୍କୁ ନିବେଦନ କରୁଛୁ, ସେମାନେ ଆମ ସାଥିରେ ସହଯୋଗ କରି ଏ କାର୍ଯ୍ୟକୁ ସଫଳ ରୂପାୟନ କରିବା ପାଇଁ ଆମେ ସେମାନଙ୍କୁ ନିବେଦନ କରୁଛୁ। ଖୁସି ତ ବହୁତ ଅଛୁ ମାଆଙ୍କର। ଆମର ଦକ୍ଷିଣକାଳୀ ମା, ଆମର ବଜରଙ୍ଗବାଲି ଆଉ ଶ୍ରୀ ଚୈତନ୍ୟ ବା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି ଆମର ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ ମହୋଦୟଙ୍କ ତତ୍ତ୍ୱାବଧାନରେ, ଆଉ ଆମ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆମର ଏ ମାହୋଲରେ ସମସ୍ତେ ଖୁସି ଅଛୁ, ଆଉ ଆମେ ମଧ୍ୟ ଆପଣଙ୍କ ଜରିଆରେ ନିବେଦନ କରୁଛୁ ଆମର ଅଞ୍ଚଳବାସୀକୁ, ଆମର ଏଇ ଯଜ୍ଞ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କଲେ ଆମ ଗ୍ରାମବାସୀ ବହୁତ ଖୁସି ହେବୁ, ଆଉ ମାଆଙ୍କର ଦର୍ଶନ ଲାଭ କରିଗଲେ ସେମାନଙ୍କର ମଧ୍ୟ ମଙ୍ଗଳ ହେବ। ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଆ ପରବର୍ତ୍ତୀ ସମୟରେ ପୂଜା କାର୍ଯ୍ୟ, ମନ୍ଦିର ପାଇଁ ଯଜ୍ଞ କୁଣ୍ଡମାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ, ଆଉ ପୂଜାବିଧି କାର୍ଯ୍ୟକ୍ରମ କଲା ପରେ ଆସନ୍ତାକାଲି ଆମର ଯେଉଁ 24 ପ୍ରହର ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ଗୋ ଯଜ୍ଞ, ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ଆମ ସଫଳ ଭାବେ କାର୍ଯ୍ୟ କରିବା ପାଇଁ ଆମ ଗ୍ରାମବାସୀ ନିଷ୍ପତ୍ତି ନେଇଛି। ଆପଣଙ୍କ ଜରିଆରେ ସମସ୍ତଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ସୂଚାଇ ଦେବାକୁ ଚାହୁଁଛୁ, ସମସ୍ତେ ଆସି ଆମର ଯଜ୍ଞରେ ସହଯୋଗ କରି ଆମର ସଫଳ କାମନା କରୁଛୁ। ଆମର ଏତିକି ନିବେଦନ ସାର୍। ଆମେ ଆଖପାଖର ଆମର ପଡ଼ୋଶୀ ଗ୍ରାମବାସୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସି ଆମ କାର୍ଯ୍ୟରେ ସହଯୋଗ କରିବେ ଆଉ ଯଜ୍ଞରେ ଉପସ୍ଥିତ ରହି ପ୍ରସାଦ ସେବନ କରି ଆମର କାର୍ଯ୍ୟକ୍ରମକୁ ହାତକୁ ନେଇ ସଫଳ କରିବା ପାଇଁ ଆମେ ଗ୍ରାମବାସୀ ତରଫରୁ ଆମେ ନିବେଦନ କରୁଛୁ। ସୁରତ କୁମାର ସାହୁ, କନିଆରୀ। ସାର୍, ଏଇଠି ଆମର ମା ଦକ୍ଷିଣକାଳୀଙ୍କର ମନ୍ଦିର ପ୍ରତିଷ୍ଠା ହେବ, ତା ସହିତ ଚୈତନ୍ୟ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ସହିତ ଆମର ହେଇଛି ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ହେବ। ତିନି ତିନିଟା ମନ୍ଦିର ପ୍ରତିଷ୍ଠା ହେବ ଏବଂ ଏ କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଚାଲିବ। 4 ତାରିଖ ଆଜିଠାରୁ ଆରମ୍ଭ ହୋଇଛି, 8 ତାରିଖ ଦିନ ଏହା ସମାପନ ହେବ। ଏବଂ ଏଇଥିପାଇଁ ଆମର ସବୁ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ମୀନାବଜାର ଛୋଟ ଛୋଟ ପିଲାମାନଙ୍କ ପାଇଁ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ନାମଯଜ୍ଞ ମଧ୍ୟ ରହିଛି, ଯେଉଁଟାକି 24 ପ୍ରହର ନାମଯଜ୍ଞ ରହିଛି। ନାମଯଜ୍ଞ, ଗୋଯଜ୍ଞ ଏସବୁ ବ୍ୟବସ୍ଥା କରାଯାଇଛି। ପରିବେଶ ତ ବହୁତ ଗୋଟେ ଭକ୍ତିପୂର୍ଣ୍ଣ ମାହୋଲରେ ଚାଲିଛି କାର୍ଯ୍ୟକ୍ରମ, ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ମଧ୍ୟ ନିଶ୍ଚିତ ଭାବେ ଚାଲିବ। ନିଶ୍ଚିତ ଭାବେ ଆମେ ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଏଇ ମାଆଙ୍କର କାର୍ଯ୍ୟକ୍ରମରେ, ଭଗବାନଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଏଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରନ୍ତୁ। କବିସୂର୍ଯ୍ୟନଗର କନିଆରୀ ଗାଁ ରିପୋର୍ଟ, ଶୁଣକଥା ନ୍ୟୁଜ୍।